गाँव भंगा कोठागृह चली अंगनवाड़ी केन्द्र तेज एभली एक अभावन घटना घटी रणपुर ब्लॉक कास्ता पंचायत कंडरगाड़िया गाँव जोराजिला भंगा कोठागृह चली अंगनवाड़ी केन्द्र यह गृह को देखने लगुच कहीं केवठ गृहटी किभली अवस्था पड़ रही सरकार अंगनवाड़ी केन्द्र गृह नारण भंगारुजा घरे शिशु माने पाठ पढ़ुंट कौन समय जदि पथर खसी शिशु माने आहत हूँ ताहले एथिप्रति दायी किए हेबो अघटन संभावना को नहीं तेरे अघटन संभावना को नहीं अंगनवाड़ी केन्द्र कर्मी को पचारिबारु से कौन कहते शुणु मैंने पढ़ाई पे कौन सुविधा जगह भी ना जहाँ भी निजस्व गृह अच्छे से मैंने एससी पिला थे घर दबा राजी हो ना तो गाँव में आज कौन सी जगह ना गोटाए गृह अच्छे कोठघर से पढ़ा जा गोटे अंगनवाड़ी घर हो आम निजस्व घर गोटे हो जोटा कि कहूँ स्कूल अच्छी दूर बाट बहुत छोट छुआ जापरि हुड़ा रास्ता अच्छे जेहेतु दुईटा साई पिला जावाक असुविधा होेणु से स्कूल नहीं कि अमुक अफिसर कहते तुम स्कूल कर स्कूल जेहतु दूर बाट आम से नहींकून छुआ मानक मिनि सेन्टर वर्कर हेल्पर थी हाँ सी भी जहाँ करता आम एका रही रोसे करूँ छुआ पढ़ेबू के छुआ नहीं कौन करूँ दूर बाट दायित्व नहीं कर असुविधा हो दाई आम क्या करूँ जदि कहू अफिस जनाऊु से किसी दायित्व हाँ हाँ नबू हाँ करवा कौन कि ना तेणु आम जेहेतु चाकरी करूँ जहाँ जमी करा पड़ो कम से आम एम कम करूँ कौन करूँ सुरखुरी पिला बारंडार बस छाड़ दूचु उक्त घटना विषय उच्चपदस्थ कर्मकर्ता जनई कर्णपात कर ग्रामवासी मान अंगनवाड़ी गृहटे सरकार दावी जन କେମିତି ଦୁର୍ଦିନରେ ପଡ଼ୁଛନ୍ତି ସରକାର ଆମ କଥା ଶୁଣୁନାହାନ୍ତି ବହୁତ ଥର ଆମେ ବ୍ଲକକୁ ଯାଇଥିଲୁ ଏ କଥା କହିଥିଲୁ ସରକାରୀ ଅଫିସର ଆସିଥିଲେ ଏଠି ଇନକ୍ୱାରି କରିକି ଯାଇଥିଲେ କହିଲେ ଆମେ ହାଇସ୍କୁଲରେ ଗୋଟେ ଆପଣଙ୍କ ପାଇଁ ଘର ଦେବୁ ବର୍ତ୍ତମାନ କ'ଣ ହେଲା ସେ ଘର ବର୍ତ୍ତମାନ କଟିଗଲା ସରପଞ୍ଚକୁ ପଚାରିଲାରୁ ସେ କହୁଛନ୍ତି ମୁଁ ଆମେ କିଛି ଏ ବିଷୟରେ ଜାଣିନୁ ଆମେ ଏଥିପାଇଁ ସରକାରଙ୍କୁ ଦାୟୀ କରିବୁ ଯେହେତୁ କେହି ଶୁଣୁନାହାନ୍ତି ଆମ କଥା ଆମେ ସରପଞ୍ଚ ପାଖକୁ ଗଲୁ ସମିତି ସଭ୍ୟ ପାଖକୁ ଗଲୁ ବ୍ଲକକୁ ଯାଇଥିଲୁ କଲେକ୍ଟର ଅଫିସକି ଲେଟର ଦିଆହେଇଛି ସେ ବି କିଛି ପଦକ୍ଷେପ ନେଲେନି ତା'ର ଇନକ୍ୱାରି କରିବାକୁ ଆସିଥିଲେ ସେ ବି କିଛି ଶୁଣିଲେନି ଠିକ ମୁଁ ଦାବି ରଖିବାକୁ ଚାହୁଁଛି ଆମର ଯଦି ଗୋଟେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ ଆମ ପିଲା ଭଲରେ ପାଠ ପଢ଼ିବେ ଆଉ ସୁରୁଖୁରୁରେ ଭଲ ପାଠ ପଢ଼ିବେ ଏଇ ଭଙ୍ଗା ଘରୁ କେମିତି ସେ ମାନେ ମୁକୁଳି ଯାଆନ୍ତୁ ମୁତିକି ସରକାରଙ୍କ ପାଖରେ ଦାବି ରଖୁଛି ଯେ କଣ୍ଡରାଡ଼ିଆ ଏକ ଛୋଟ ଗାଁ ହେଲେ ମଧ୍ୟ ବି ଛୋଟ ଛୁଆମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ଗୋଟେ ମାନେ ତାଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଏକ ଘର ମଧ୍ୟ ମାନେ ଭଲ ଘର ମଧ୍ୟ ନାହିଁ ଯାହାକି ଅଙ୍ଗନବାଡ଼ି ପିଲାମାନେ ଭଙ୍ଗା ଘରେ ରହିକି ପାଠ ପଢ଼ୁଛନ୍ତି ମାନେ ସରକାରଙ୍କର ଏତିକି ବି ତାଙ୍କ ପାଖରେ ସମ୍ଭବ ନାହିଁ ଯେ କଣ୍ଡରାଡ଼ିଆ ଗାଁକୁ ଏକ ଗୋଟେ ଘର ଦେଇପାରିବେ ଯାହାଫଳରେ କି ପିଲାମାନେ ପାଠ ପଢ଼ିପାରିବେ ନାହିଁ ଏବଂ ଭଙ୍ଗା ଘରେ ପଢ଼ୁଛନ୍ତି ଯାହାଫଳରେ ପିଲାଙ୍କର ଅସୁବିଧା ହେବେ କିମ୍ବା ଘରଟା ଭୁଷୁଡ଼ି ଗଲା କିମ୍ବା ଭାଙ୍ଗିଗଲା ତାହେଲେ ତା'ର ଅସୁବିଧା କିଏ ନେବେ ସରକାର ନେଇପାରିବେ ତ ଗୋଟେ ଛୋଟ ଶିଶୁକୁ ଦେଇପାରିବେ ତ ସରକାର ମୁଁ ଏତିକି ଦାବି ରଖୁ ଯେ ଯେମିତି ସରକାରଙ୍କ ପାଖରେ ଏ କାମ ଏ ମୋ କଥାଟି ପଡ଼ୁ କିମ୍ବା କଣ୍ଡରାଡ଼ି ଗାଁର କିଛି ଉପକୃତ କରନ୍ତୁ ଏବଂ ଏକ ଘର ଛୋଟ ପିଲାଙ୍କ ପାଇଁ ଏକ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଏ କିମ୍ବା ଘର ହୁଏ ତାହେଲେ ଆମ କଣ୍ଡରାଡ଼ିଆ ଗ୍ରାମବାସୀ ବନ୍ଧୁମାନେ ଆମେ ବହୁତ ଖୁସି ହେବୁ ଏବଂ ଉପକୃତ ମଧ୍ୟ ହେବୁ ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ